ଜଳୁଛି ଭୁବନେଶ୍ୱର। ଫେବୃଆରୀ ସରିନି, ତତଲା କଡ଼େଇରେ ଭାଜି ହେଲାଣି ରାଜଧାନୀ। ଦେଶର ଉତ୍ତପ୍ତ ସହର ଭାବେ ଚତୁର୍ଥ ସ୍ଥାନରେ ଭୁବନେଶ୍ୱର। ମାର୍ଚ୍ଚରୁ ପ୍ରବଳ ଖରା ଆଶଙ୍କା। ଫେବୃଆରୀରୁ ହିଁ ଅସହ୍ୟ ତାତି। ଦେଶର ଉତ୍ତପ୍ତ ସହର ଭାବେ ଚତୁର୍ଥ ସ୍ଥାନରେ ଭୁବନେଶ୍ୱର। ସ୍ୱାଭାବିକଠାରୁ 4 ଡିଗ୍ରୀ ଭୁବନେଶ୍ୱରରେ ଅଧିକ ରହୁଛି ଦିନ ତାପମାତ୍ରା। ଗତକାଲି ପାରଦ 38 ଡିଗ୍ରୀ ଛୁଇଁଥିବା ବେଳେ ଆଜି ଦିନ 11:30 ସୁଦ୍ଧା 36.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ପୂର୍ବରୁ ଫେବୃଆରୀ ମାସରେ ସର୍ବୋଚ୍ଚ ତାପମାତ୍ରା 21 ଫେବୃଆରୀ 2016 40.9 ଡିଗ୍ରୀ, 12 ଫେବୃଆରୀ 2017 37 ଡିଗ୍ରୀ, 3 ଫେବୃଆରୀ 2018 38.2 ଡିଗ୍ରୀ, 23 ଫେବୃଆରୀ 2019 39.4 ଡିଗ୍ରୀ, 19 ଫେବୃଆରୀ 2020 33.8 ଡିଗ୍ରୀ, 27 ଫେବୃଆରୀ 2021 40.6 ଡିଗ୍ରୀ, 28 ଫେବୃଆରୀ 2022 34.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। ଚଳିତ ବର୍ଷ ଫେବୃଆରୀ ମଧ୍ୟଭାଗରେ ତାପମାତ୍ରା ସ୍ୱାଭାବିକଠାରୁ 4 ଡିଗ୍ରୀ ଅଧିକ ରହି ଦେଶର ଚତୁର୍ଥ ଉତ୍ତପ୍ତ ସହର ହୋଇଛି ଭୁବନେଶ୍ୱର। ରାଜସ୍ଥାନର ଫାଲୋଡ଼ିଠାରେ 38.6 ଡିଗ୍ରୀ ସର୍ବୋଚ୍ଚ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ଭୁବନେଶ୍ୱରରେ 38 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ୟା ପୂର୍ବରୁ ମଧ୍ୟ ନଜିର ରହିଛି କି ଆମର 40 ଡିଗ୍ରୀ ଅତିକ୍ରମ କରିଛି ଫେବୃଆରୀ ମାସରେ। ତେଣୁ ବର୍ତ୍ତମାନ ସମୟରେ ଏଇଟା ମାନେ ଯେଉଁ ରହୁଛି ଆଜିର ଯେଉଁ ତାପମାତ୍ରା କଥା ଯଦି କହିବା, ରାଜଧାନୀରେ 38 ଡିଗ୍ରୀ ତାପମାତ୍ରା ଅତିକ୍ରମ କରିବାର ସମ୍ଭାବନା ରହୁଛି। ଏବଂ ଏଇ ଯେଉଁ ପ୍ରକାର ପାଣିପାଗ ରହୁଛି ବର୍ତ୍ତମାନ, ଯେଉଁ ପ୍ରକାର ଶୁଷ୍କତା ଆଗାମୀ 4-5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିଶେଷ କୌଣସି ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ, ସେମିତି ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ରହିବ। ତେଣୁ ତାପମାତ୍ରା ମଧ୍ୟ ସେଥିରେ ବିଶେଷ ପରିବର୍ତ୍ତନ ସମ୍ଭାବନା। ସାଧାରଣତଃ ପଶ୍ଚିମା ଓ ଦକ୍ଷିଣ ବାୟୁ ପ୍ରବାହକୁ ନେଇ ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଇଥାଏ। ଗତ କିଛି ଦିନ ହେବ ରାଜ୍ୟରେ ପଶ୍ଚିମା ବାୟୁ ପ୍ରବାହ ରହୁଥିବାରୁ ତାପମାତ୍ରା ବୃଦ୍ଧି ପାଉଛି। ବିଶେଷ ଭାବେ ଉପକୂଳ ଓଡ଼ିଶାରେ ବାୟୁ ପ୍ରବାହ ଯୋଗୁଁ ତାପମାତ୍ରା ବୃଦ୍ଧି ପାଉଛି। ଭୁବନେଶ୍ୱରରେ କୋଠାବାଡ଼ି ସଂଖ୍ୟା ବୃଦ୍ଧି ଓ କଂକ୍ରିଟ୍ ରାସ୍ତା ପାଇଁ ତାପମାତ୍ରା ବୃଦ୍ଧି ପାଉଛି ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ। ଯାହା ମଡେଲର ଡାଟା ଅନୁସାରେ ଜଣାପଡ଼ୁଛି 25 ତାରିଖ ପର୍ଯ୍ୟନ୍ତ ଟେମ୍ପରେଚର ବଢ଼ିବାଟା ଯେଉଁଟା ରହିଛି, ଆପଣ ସେଇ 37-38 ଡିଗ୍ରୀ ବା ଉଇଦିନ ବାଇଚାନ୍ସ ଯଦି 38 ଡିଗ୍ରୀ ପ୍ରପିଲା ଉଇଦିନ 0.5 ଡିଗ୍ରୀ 38 ସେ କରିପାରେ, କିନ୍ତୁ ମ୍ୟାକ୍ସିମମ୍ ଡେଜ୍ରେ 37-38 ଡିଗ୍ରୀ ଭିତରେ ରହିବ ଆପଣଙ୍କର 25 ତାରିଖ ପର୍ଯ୍ୟନ୍ତ। 26 ତାରିଖରୁ ଓଡ଼ିଶା ଉପକୂଳ ଆଉ ଆନ୍ଧ୍ର ଉପକୂଳ ନେଇକରି ଗୋଟେ ଯାହାକୁ କହୁଛନ୍ତି ଗୁରୁଚାପ ସୃଷ୍ଟି ହେଉଛି, ଯାହାଦ୍ୱାରା କି ସମୁଦ୍ର ପଟରୁ ସ୍ଥଳଭାଗକୁ ପବନ ଆସିବ, ଯେଉଁଟାକି ତାପମାତ୍ରା ବଢ଼ିବାକୁ ଦେବନି। ଏହିପରେ ଆପଣଙ୍କର ସେଇଟା 3-4 ଡେଜ୍ ପାଇଁ ରହିପାରେ। ଖରାକୁ ନଜରରେ ରଖି ଦିନ ସମୟରେ ଘରୁ ବାହାରିବା ସମୟରେ ଛତା ଆଉ ପାଣି ଯଥେଷ୍ଟ ପରିମାଣର ପିଅନ୍ତୁ ବୋଲି ସତର୍କ କରିଛି ପାଣିପାଗ ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପ୍ରମୋଦ ମହାପାତ୍ରଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।